ଲଗାଣ ବର୍ଷାରେ ବେହାଲ ସାଲେପୁର ସହରର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହର ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତା ଉପରେ 5 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଛି। ସେହିପରି ସାଲେପୁର କୁଆପାଳ ରାସ୍ତାରେ ପାଣି ଲହଡ଼ି ମାରୁଛି। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ଡ୍ରେନେଜ୍ ବ୍ୟବସ୍ଥା ପୂରାପୂରି ଫେଲ୍ ମାରିଛି। ହେଉଛି ବାରମ୍ବାର 10 ବର୍ଷ ସମସ୍ୟା ହୋଇଥାଏ, 10-15 ବର୍ଷ ସମସ୍ୟା। ବାରମ୍ବାର ଲୋକ ମଧ୍ୟ ଡିମାଣ୍ଡ କଲେ ମଧ୍ୟ ପ୍ରଶାସନ କିଛି ଶୁଣୁନାହାନ୍ତି। ଜଷ୍ଟ ଡିମାଣ୍ଡ କଲା ଭିତରେ ଖାଲି ଜଷ୍ଟ ଟିକେ ମେଣ୍ଟାଲ ମୋର ଛିଞ୍ଚଉଛନ୍ତି, ତାପରେ ଯେଉଁ କଥା ସେ କଥା ପାଣି ହେଉଛି ତାକୁ ପୁରା ପରମାଣ୍ଡରେ ଡ୍ରେନେଜ୍ କରାଯାଆନ୍ତା, ଗ୍ରାମବାସୀଙ୍କ ସହଯୋଗ ନେଇ ଯଦି ପୁରା ପରମାଣ୍ଡରେ ଡ୍ରେନେଜ୍ କରାଯାଆନ୍ତା ପାଣିଟା ପଳେଇଯାଆନ୍ତା। କ'ଣ ଦାବି ରଖିବେ? ଦାବି ମୁଖ୍ୟ ଡ୍ରେନେଜ୍ ପାଣି ଯେମିତି ଯିବା ପାଇଁକି ମୁଖ୍ୟ ଇଏ ହେଉଛି ବିରଞ୍ଜି ନାରାୟଣ କର ଏ ରାସ୍ତାଟି ବହୁତ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏ ରାସ୍ତା ଆପଣଙ୍କର ଲଳିତିରି ରତ୍ନଗିରି କି ସାଲେପୁର ସଂଯୋଗ କରୁଛି। ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଆପଣ ଦେଖନ୍ତୁ ଅସରାଏ ବର୍ଷା ହେଲେ ଆଣ୍ଠୁ ଆଣ୍ଠୁଏ ପାଣି ଠିଆ ହେଉଛି, ବହୁତ ଦୁର୍ଘଟଣା ଘଟୁଛି, ଏମିତିକି ଜୀବନହାନିର ବି ସମସ୍ୟା ଦେଖାଦେଇଛି। ପ୍ରମୁଖ କାରଣ ହେଲା ଯେ ସାଇଡ଼ରେ ଯେଉଁ ନଜୋଡ଼ି ଥିଲା, ରାସ୍ତାର ସାଇଡ଼ରେ ଯେଉଁ ନଜୋଡ଼ି ଥିଲା ତା'ର ଜବରଦଖଲ ହେଇଛି। ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ ଏ ଜବରଦଖଲ ଉଚ୍ଛେଦ ହେଉନି। ଯେପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ନ ହୋଇଛି, ଡ୍ରେନେଜ୍ ସିଷ୍ଟମ୍ ନ ହୋଇଛି, ଏ ରାସ୍ତା ଘାତକ ରାସ୍ତାରେ ପରିଣତ ହୋଇ ରହିବ। ଆମେ ପ୍ରଶାସନ ପାଖରେ ଦାବି କରୁଛୁ ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯାଉ, ଆଉ ଏହି ପାଣିର ସ୍ଥାୟୀ ସମାଧାନ ପାଇଁ ଡ୍ରେନେଜ୍ର ବ୍ୟବସ୍ଥା କର। ଜଳବନ୍ଦୀରେ ଚନ୍ଦ୍ରାଦେଇପୁର, ଲୁଣାହାର, ମାଛୁଆତି, ରୋଧପୁର, ବଟେଶ୍ୱର, ତହସିଲ ବ୍ଲକ ଅଫିସ, ପୁରା ସାଲେପୁର ସହର ଯାତାୟତ ପୁରା ବାଧାପ୍ରାପ୍ତ ହୋଇଛି। ଦୋକାନ ଘରଠାରୁ ଆରମ୍ଭ କରି ମୁଖ୍ୟ ବଜାରକୁ ଲାଗି ରହିଥିବା ଗାଁଗୁଡ଼ିକରେ ଘର ଭିତରେ ପାଣି ପଶିଯାଇ ମାଟି ଘର ଭାଙ୍ଗି ପଡ଼ିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ। ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାକୁ ଲାଗିଲେଣି। ଦେଖନ୍ତୁ ସାଲେପୁର ମୁଖ୍ୟ ସହର ଓ ସହରକୁ ଲାଗି ରହିଥିବା ଗାଁ ଦାଣ୍ଡରେ କିଭଳି ଅବସ୍ଥା ରହିଛି।